ପ୍ରଚାର କରାଗଲା 2024 ନିର୍ବାଚନ ମୁଁ ବିଜେଡ଼ିରୁ ଲଢ଼ିବି ଏବଂ ଆଉ ଗଣମାଧ୍ୟମର ଆଉ କେତେକ ପତ୍ରପତ୍ରିକାରେ ପ୍ରକାଶ ପାଇଲା ଯେ ମୁଁ ବିଜେପିରୁ ଲଢ଼ିବି ମୋତେ ସେତେବେଳେ ଏକ ପ୍ରେସ୍ ବାର୍ତ୍ତା କରି ଏକଥାକୁ ସ୍ପଷ୍ଟ କରିବାକୁ ପଡ଼ିଥିଲା ଯେ ମୋର ସାଂସଦ ହେବା ବା ବିଧାୟକ ହେବା ମୋହ ନାହିଁ 2024ରେ ମୋତେ କୁହାଯାଉଛି ମୁଁ ବିଜେଡ଼ି ବା ବିଜେପିରୁ ଲଢ଼ିବି ମୁଁ ନିର୍ବାଚନ ଲଢ଼ିବି ନାହିଁ ଏକଥା ମୁଁ ସ୍ପଷ୍ଟ କରିଥିଲି ଏବଂ ଏକଥା ବିଭିନ୍ନ ଖବରକାଗଜରେ ସେତେବେଳେ ପ୍ରକାଶିତ ହୋଇଥିଲା ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ସେ କଥା ବାହାରିଥିଲା ଏବଂ କୁହାଯାଏ ମୁଁ କହିଲି କଂଗ୍ରେସ ମୁଁ ଛାଡ଼ିବି ନାହିଁ କିନ୍ତୁ 2024 ନିର୍ବାଚନ ଲଢ଼ିବି ନାହିଁ ମୁଁ ସାଧାରଣ ଜୀବନରେ ଅଛି ଏବଂ ରହିବି ଗୋପବନ୍ଧୁ ଦାସ ଯେତେବେଳେ ବିତସ୍ପୃହ ହୋଇଥିଲେ ରାଜନୈତିକ ଘଟଣାକ୍ରମରେ ରାଜନୀତି ଛାଡ଼ିବେ କହିଥିଲେ ସେ ଲେଖିଥିଲେ ନେତାଜୀ ସୁଭାଷ ବୋଷଙ୍କୁ ଗୋଟିଏ ଚିଠି ସେ ଚିଠିଟି ଏବେ ସଂରକ୍ଷିତ ହୋଇ ରହିଛି ମାଣ୍ଡାଲୟ ଜେଲରେ ଥାନ୍ତି ସୁଭାଷ ବୋଷ ସୁଭାଷ ବୋଷ ତାଙ୍କୁ ଉତ୍ତରରେ ଲେଖିଥିଲେ ୱାନ୍ସ ଇନ୍ ପବ୍ଲିକ୍ ଲାଇଫ୍ ଅଲୱେଜ୍ ଇନ୍ ପବ୍ଲିକ୍ ଲାଇଫ୍ ହାଉ ଡୁ ୟୁ ଲିଭ୍ ଇଟ୍ ମୁଁ ରାଜନୀତିରେ ଅଛି ଏବଂ ରହିବି ନିର୍ବାଚନଠୁ ଦୂର ନାହିଁ ଯେହେତୁ ନିଜେ କହିଥିଲି ରଘୁକୁଲ ରିତ୍ ସଦା ଚାଲି ଆଇ ପ୍ରାନ୍ ଯାଏ ପର ବଚନ ନ ଯାଏ ନିଶ୍ଚୟ ହଁ ତାପରେ ନିର୍ବାଚନ ଲଢ଼ିବି କିନ୍ତୁ ମୁଁ ଯେହେତୁ 24ରେ ମୋତେ କୁହାଯାଇଥିଲା ମୁଁ ବିଜେଡ଼ି ଯିବି ବା ବିଜେପି ଯିବି ଲଢ଼ିବି ମୁଁ କହିଲି ମୋର ଗୋଟିଏ ଠିକଣା ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା କଂଗ୍ରେସ ଭବନ ମୋର ଗୋଟିଏ ଠିକଣା ମୁଁ ଏପଟକୁ ନୁହେଁ କି ସେପଟକୁ ନୁହେଁ କଂଗ୍ରେସରେ ରହିଛି ରହିବି କୁହାଯାଉଛି 24ରେ ବିଜେଡ଼ି ବିଜେପି ନିର୍ବାଚନ ଲଢ଼ିବି ମୁଁ ଲଢ଼ିବି ନାହିଁ ଏକଥା ମୁଁ ସ୍ପଷ୍ଟ କରିଥିଲି ଆଜି ଯାହା କହିଥିଲି ତାକୁ ହିଁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି ସେ ମୋର ପ୍ରତିବଦ୍ଧତା ଲୋକସେବାରେ ଅଛି।